ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବହୁତ ଦିନ ପରେ ଆସିଛି। ସୋ ଆଜି ଆମେ ଯାଉଛୁ ଦୁର୍ଗା ପୂଜା ସପିଂ ପାର୍ଟ ଟୁ କରିବା ପାଇଁ। ମାନେ ଆଗରୁ ତ ଆପଣମାନେ ପାର୍ଟ ୱାନ୍ ଦେଖେଇ ଦେଇଛି କ'ଣ କ'ଣ ଆଣିଛୁ, ଆଉ ଯାହା ସବୁ ବାକି ଅଛି ସପିଂ କରିବା ପାଇଁ ଚାହୁଁଛୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ ବି ମୋ ସହିତ ଯିବେ। ଟିକେ ଥଣ୍ଡା ହେଇଯାଇଛି ତ ଆୱାଜ୍ଟା ଆପଣଙ୍କୁ କେମିତି ଲାଗୁଛି ଆଡ଼ଜଷ୍ଟ କରିନେବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ସୋ ଫ୍ରେଣ୍ଡସ୍, ସେଇଟା ଆମର ଗୋଟେ ନୂଆ ମଲ୍ ଖୋଲିଛି ଏଇଠି। ସୋ ସେଇଠି ଆମେ ଯାଇଥିଲୁ, ବଟ୍ ମୋ ପୁଅର ଟିକେ ଦେହ ଟିକେ ନୁହଁ, ତାକୁ ଟିକେ ଜ୍ୱର ହୋଇଯାଇଛି, ସେଇଥିପାଇଁ ସେ ଆଉ ଭଲରେ ରହିଲାନି। ସେଇଥିପାଇଁ ଆମେ ଆଉ କିଛି ନେଇପାରିଲୁନି, ବାସ୍ ଟିକେ ଦେଖିଲି, ଘୁରାଘୁରି କଲୁ, ତା'ପରେ ଭାବିଲୁ କିଛି ଦିନ ଗୋଟେ ଦୁଇ ଦିନ ପରେ ଆସିବୁ, ସେଥିପାଇଁ ବାସ୍ କିଛି ନେଇକି ଆସିଲୁନି, ସବୁ ଖାଲି ଦେଖିଲୁ, ତା'ପରେ ଆମେ ପଳେଇ ଆସିଲୁ। ବହୁତ ହି ଭଲ ଲାଗିଲା। ଗତକାଲି ହିଁ ଓପନିଂ ଥିଲା ତାର, ଆଉ ବହୁତ ହି ଭଲ, ବହୁତ ହି ବଡ଼ ଇଏରେ ତିଆରି କରିଛନ୍ତି, ବୋଧେ ଦୁଇ ମହଲା ଇଏ କେତେ କରିଛନ୍ତି, ବହୁତ ହି ଭଲ ଅଛି। ଯିଏ ବି ଯୋଡ଼ା ବଡ଼ ବିଲୁ ଅଛନ୍ତି ତାହେଲେ ଆପଣମାନେ ଯାଇକି ସପିଂ କରିପାରିବେ ଏଇଠୁ। ଦେନ୍ ମୁଁ ପଳେଇ ଆସିଲି ପାର୍ଲର, ଏଇଟା ଆମର ହେଲା ବଡ଼ ବିଲ୍ରେ ଅଛି ପିଅଲ ପାର୍ଲର। ତ ଆପଣମାନେ ଯଦି ଏ ଏରିଆ ରହିଥିବେ ନିହାତି ଜାଣିଥିବେ, ବହୁତ ହି ଭଲ ପାର୍ଲରଟା, ବହୁତ ହି ମାନେ କୋଅପରେଟିଭ, ଯେଉଁ ସବୁ ଷ୍ଟାଫ୍ ମାନେ ମାନେ ବହୁତ ହି ସାଟିସ୍ଫାଏ ଲାଗିଲା ମୋତେ। ଦେଖନ୍ତୁ ଆପଣମାନେ ନିଜେ ଜାଣିପାରୁଥିବେ ତା'ର ଲୁକ୍ କେମିତି ଆସିଛି, ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣେଇବେ। ସେ ଷ୍ଟାଫ୍ର ଫେସ୍ ମୁଁ ଦେଖାଉନଥିଲି କାହିଁକିନା ସମସ୍ତଙ୍କର ପ୍ରାଇଭେସି ଅଛି, ସେଇଥିପାଇଁ ମୁଁ ଦେଖାଇବା ପାଇଁ ଚାହୁଁନଥିଲି। ସୋ ଆଇ ହୋପ୍ ଆପଣମାନେ ବୁଝିବେ। ସୋ ମୁଁ ଟିକେ ତା'ର ଟୁର୍ କରିନଥିଲି, ଦେଖାଇ ଦେଉଥିଲି, ଯଦି ଆପଣମାନେ କେବେ ଚାହିଁବେ। ସୋ କାଲି ଦେଖିଲେ ମୁଁ ଚୁଟି କାଟିଲି ତ କେମିତି ଲାଗୁଛି ଜଣେଇବେ। ଏବେ ସକାଳୁ ସକାଳୁ ଆମେ ବୁଲୁଛୁ ପୁଅ ସହିତ, ପୁଅ ରହିଲା ଏଠି। କେତେ ବଢ଼ିଆ ସବୁ ଫୁଲ ଫୁଟିଛି ସେଗୁଡ଼ା ଦେଖୁଥିଲୁ। ସୋ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଛୋଟ ବ୍ଲଗ୍ଟା? ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ସାର୍ ବ୍ଲଗ୍ ଆସୁଛି। ମୋ ଦେହ ଟିକେ ଖରାପ ଥିଲା, ଆପଣମାନଙ୍କୁ ଜାଣିପାରୁଥିବେ ମୋର ଟୋନ୍ ଶୁଣିକି। ସୋ ଏବେ ଠିକ୍ ଠାକ୍ ହେଇଯାଇଛି, ବଟ୍ ଆୱାଜ୍ଟା ଚାଲିଯାଇଛି। ସୋ ଆମେ ଟିକେ ସକାଳୁ ସକାଳୁ ଖରା ଖାଉଥିଲୁ। ସୂର୍ଯ୍ୟ ଦେବତା କୁଆଡ଼େ? ଆଚ୍ଛା ବାବା। ସୋ ସକାଳେ ଆମେ ଏଇଠି ପାରାମାନେ ଆସନ୍ତି ଖାଇବା ପାଇଁ, ଦେଉ ଚାଉଳ ନେଇକି ଆସୁ, ତାପରେ ଆମେ ଦେବୁ ଖାଇବା ପାଇଁ। ସୋ ଫ୍ରେଣ୍ଡସ୍, ଏବେ ଆମେ ଚାଉଳ ନେଇକି ଆସୁ। ନିଅ ବାବା, ନିଅ ନିଅ, ସେ ରାଗିଗଲା ସେ ଚାଉଳ ସବୁ ନେଇକି। ସେମିତି ଢାଲିବ ନା ବାବା? ହେ ସେମିତି ଢାଲିବ ନାଇଁ। ତାପରେ ଘର ଛୋଟିଆ ବି ଏଠି ଉପରେ ଅଛନ୍ତି, ଆସିଛନ୍ତି ଖାଇବା ପାଇଁ। ବଣି ବି ଅଛି, ସବୁ ମିଶିକି ଖାଉଛନ୍ତି।